ଅବ୍ୟବସ୍ଥା ଦୟନୀୟ। ମୁଣ୍ଡ ଉପରେ ଚାହିଁଛି ବିପଦ, କେତେବେଳେ ବି ଘଟି ଯାଇପାରେ ଅଘଟଣ। ଛାତ ସାରା ଲମ୍ବା ଲମ୍ବା ଫାଟ, ରଡ଼ ଦିଶୁଛି, ଆ କରିଛି କାନ୍ଥ। ଭୟରେ ବସି ପାଠ ପଢ଼ିବାକୁ ବାଧ୍ୟ କୋମଳମତି ଶିଶୁ। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ କଞ୍ଚନପୁର ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 70 ଜଣ ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି। ଶିକ୍ଷାଦାନ ପାଇଁ 3ଟି ଶ୍ରେଣୀଗୃହ ଥିବାବେଳେ 2ଟି ଗୃହ ଭୁଶୁଡ଼ିବା ଅବସ୍ଥାରେ। ଗୋଟିଏ କ୍ଲାସରୁମ୍ ନଚେତ୍ ବାରଣ୍ଡାରେ ବସି ପଢ଼ୁଛନ୍ତି 5ଟି ଶ୍ରେଣୀର ପିଲାଏ। ସେହି ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ବି ଚାଲେ। ସ୍କୁଲଟା ଭାଙ୍ଗି ଯାଇଛି, ସେଇଟା ବାହାର କରୁଛି। ସାର୍ କହିଥିଲେ ସ୍କୁଲଟା ଭାଙ୍ଗି ଯାଇଛି, ପୋଡ଼ି ପୋଡ଼ା କରିବ ବୋଲି ଆମେ ବାହାର ପଡ଼ୁଛୁ। ସ୍କୁଲଟା ବନାଇ ଦେବ ହେଲେ ବୋଲିକିନା ପାଠ ପଢ଼ିମୁ। ସ୍କୁଲ ଭାଙ୍ଗି ଯାଇଛି, ପୋଡ଼ି ପୋଡ଼ା ଦେବ କେତେବେଳେ ଜାଣିପାରିବୁ ନାହିଁ, ସେଇଥିପାଇଁ ଆମେ ବାହାରେ ପଢ଼ୁଛୁ। ସରକାର ଭଲସେ ସ୍କୁଲ ବନାଇ ଦେଲେ ଆମେ ପାଠ ପଢ଼ିବୁ। ଗତ 2 ବର୍ଷ ହେବ ନୂଆ ବିଲ୍ଡିଂର ନିଅ ପାଇଁ ଗାତ ଖୋଳାଯାଇଥିଲା। ଗ୍ରାମବାସୀ ଆଶା ରଖିଥିଲେ ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ ହେବ ଓ ପିଲାଏ ନିରାପଦରେ ବସି ପାଠ ପଢ଼ିବେ, କିନ୍ତୁ ସେମାନଙ୍କ ଆଶା ଆଶାରେ ରହିଗଲା। ଖୋଳାଯାଇଥିବା ଗାତ ସବୁ ଏବେ ପୋତି ହୋଇଗଲାଣି। ଗତବର୍ଷ ଜିଲ୍ଲାପାଳ ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ, ହେଲେ ଯଥା ପୂର୍ବ ତଥା ପରମ। ସେପଟେ ରଜିଆ ସରପଞ୍ଚଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସ୍କୁଲ ଗୃହ ନିର୍ମାଣ କରାଯିବ ବୋଲି ସେ ସଫେଇ ଦେଇଛନ୍ତି। ଆଉ ଆମର ସରପଞ୍ଚ ବି ତ ଆସିଥିଲେ, ସରପଞ୍ଚ ବି କାହିଁ କିଛି କହିଲେ ନାହିଁ। ଏଇ ବର୍ଷରେ ଉପରେ ହେବ ଏମିତି ଛୁଆମାନେ ପାଠ ପଢ଼ୁଛନ୍ତି ବାହାରେ, ସମସ୍ତଙ୍କୁ ଜଣେଇଥିନୁ। ତ ଆମ ଏଇ SSC ମ୍ୟାମ୍ ମାନେ ସେମାନଙ୍କୁ ଟାଣିକି ନେଇଥିଲେ ଯେ ଆମ ସ୍କୁଲଟା ଦେଖନ୍ତୁ ବୋଲିକରି, ଆସନ୍ତୁ ଆମ ସ୍କୁଲଟା କ'ଣ ଅବସ୍ଥା ହେଉଛି ଟିକେ ଦେଖନ୍ତୁ, ପିଲାମାନେ କେମିତି ପାଠ ପଢ଼ୁଛନ୍ତି ବୋଲିକରି। ଗାଁ ଲୋକମାନେ ଯାଇକି BDO ଅଫିସରେ, ସବ୍ କଲେକ୍ଟର ଅଫିସରେ ଦିଆହେଇଥିଲା, ଆଉ ମଝିରେ କଲେକ୍ଟର ଆସିକି ନିଜେ ଦେଖିକି ଯାଇଥିଲେ। କ୍ଲାସରୁମ୍ରେ 5ଟା କ୍ଲାସ୍କୁ ତ ବସେଇକି 3 ଜଣ ମାଷ୍ଟର କେମିତି ପଢ଼ିବୁ ଆଜ୍ଞା, ସେଇଥିପାଇଁ ଆମେ ବାହାରେ ବସିକି ପଢ଼ୁଛୁ। କ୍ଲାସରୁମ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି, କେତେବେଳେ ଖସି ପଡ଼ିବ ସେଇଟା ତ ଡିକ୍ସ ନେଇକି ଆମେ ପଢ଼େଇ ପାରିବୁନି କ୍ଲାସରୁମ୍ ଭିତରେ ବସି। ସେ ଯେଉଁ ବିଲ୍ଡିଂ ତିଆରି ହେଇଛି ବର୍ତ୍ତମାନ ତାହା ଆଉ ସେ ବିଲ୍ଡିଂ ଅବସ୍ଥାରେ ନାହିଁ, କେଉଁ ନା କେଉଁ ଦିନ ସିଏ ଛାତ ଗଳି ପଡ଼ିବ। ତେଣୁ ଛାତ ତଳେ ଯେଉଁ ଛାତ୍ରଛାତ୍ରୀମାନେ ବସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବିପଦ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ମୋ ସହିତ ଜେଇ ମହୋଦୟ ମଧ୍ୟ ଅନୁଧ୍ୟାନ କରିଥିଲୁ ଅତି ଶୀଘ୍ର କେମିତି ତାହା ବିଲ୍ଡିଂ ହୋଇପାରିବ। ଆମର ବ୍ଲକ BDO ମହୋଦୟାଙ୍କୁ ମଧ୍ୟ ଏ ବାବଦରେ ଆମେ ଅବଗତ କରାଇଛୁ। ଏ ହେଉଛି ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଆଜି ବି ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି ଏବଂ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ନୂତନ ଘର ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରଶାସନ ଅଧିକାରୀମାନେ ଏହି ସ୍କୁଲକୁ ପରିଦର୍ଶନ କରିଲେ ମଧ୍ୟ କାହାରି ନଜର ପଡ଼ିନି ଏହି ନୂତନ ଘର ନିର୍ମାଣ ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ଛାତ୍ରଛାତ୍ରୀମାନେ ନୂତନ ଗୃହ ପାଇପାରିବେ ଏବଂ ସୁରକ୍ଷିତ ମନେ କରିବେ। କଞ୍ଚନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ୍।